ଆଉ ଥଣ୍ଡା ବେଳକୁ ମୁଁ ଯାଉଛି ମାଛ ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୋର ପଛ ଆଡ଼ୁ ମୁଁ ଭୁବନେଶ୍ୱର ଦେଖନ୍ତୁ ରାତିରେ ମୁଁ ମାଛ ଆଣିବା ପାଇଁ ଯାଉଛି। ରାତି ହେଇଛି, ବହୁତ ରାତି ହେଇଯାଇଛି। ରାତି ହେଇଛି ବସ୍ ବାହାରି ଯାଉଛି ଏପଟେ। ରୋଡ ହେଇନି, ଏବେ ବାହାରିଲି। ମୁଁ ବ୍ରିଜ ତଳେ ଅଛି, ମାଛ ଦୋକାନ ପାଖକୁ ପହଞ୍ଚିବି ଏବେ। ଆଉ ଟିକେ ସମୟ ଗଲା ମୋର ମାଛ କିଲୋ କେତେ ଅଛି? 200 700 ଗ୍ରାମ ଦେଇ ଦିଅନ୍ତୁ। 700-600 ଗ୍ରାମ ଭିତରେ, 700-600 ଗ୍ରାମ ଭିତରେ ଦେଇ ଦିଅନ୍ତୁ। ଗୋଟେ 7-8 ଜଣକୁ ହେଲା ପରି ଦେଇ ଦିଅନ୍ତୁ। 7-8 ଜଣ ହବ ଟି? ଦରକାର ନା? ନାଇଁ, ସେଥର ନେଇଥିଲି ତ 700 ଗ୍ରାମ ନେଇଥିଲି ମୁଁ। ହଁ ନେଇଥିଲି, ଏଠୁ ନେଇଥିଲି ମୁଁ। ଆଉ ମାଛ ଧରି କରି ଯାଉଛି, ଦେଖିପାରୁଥିବ ଆସିଲି। ଆଉ ଦେଖନ୍ତୁ, ଆଉ ଥରେ ବି ଦେଖେଇ ଦଉଛି ଆପଣଙ୍କୁ। ମୁଁ ଟିକେ ଗଲା ପରେ ଘର ପହଞ୍ଚିବି। ଦେଖ ମୋ ଭୁବନେଶ୍ୱର ଥଣ୍ଡା ବି ହଉଛି, ସ୍ୱିଟର ବି ମୋ କ୍ୟାପ୍ ଭୁଲି ଯାଇଥିଲି। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଘରକୁ। ଦେଖେଇବି ମୁଁ ଆଜି ମାଛ ହେବ, ସେମାନେ ଦେଖିବା ଆସିବି। ଦେଖନ୍ତୁ ବାପରେ କୁକୁର ଦେଖାଉଛି, ଦେଖନ୍ତୁ ଦେଖ ଏଇଟା ହେଲା ଆମର ବିଲ୍ଡିଂ ଉପରେ ଅଛୁ, ଆମେ ଉପରେ ରହୁଛୁ। ଆମେ ଦେଖିପାରୁଛୁ, ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ ମୁଁ ଏଠି। ପହଞ୍ଚିଗଲି ଘର, ଗଲା ପରେ ଦେଖିବା। ବାବୁ ମୁଁ ଅଲରେଡି ଘର ପହଞ୍ଚି ଗଲି। ଏବେ ଆମର ମ୍ୟାଡମ ଏଠି ବସିଛନ୍ତି। ଏ ବାପରେ, ପହଞ୍ଚି ଗଲି। ଆମର ବିଶେଷ ବସିଛନ୍ତି ମାଛ ଖାଇବା। ଗୋଟେ ଦାନ୍ତରେ ଏମିତି ଦାନ୍ତ ଆଗରୁ ମିଶିବାର ଲାଗିଛନ୍ତି, ସେଥିପାଇଁ ଲାଗିବାର ଲାଗିଛନ୍ତି ଆଜି ମାଛ। ହ୍ୟାଲୋ ଗାଇଜ, ଆଉ ଆମର ମିସେସ୍ ଆଜି ବହୁତ ରାଗିଛନ୍ତି। ତାଙ୍କର ଓଠ ଦେଖ, ମାଛ ଖାଇବା ପାଇଁ ବୋଲି ସିଏ କେମିତି କାଢୁଛି। ଆଉ ଦେଖନ୍ତୁ, ଦେଖ ମୁଁ ଟିକେ ଦେଖେ। ବାବୁ ବାବୁ ମାଛ କେତେ କାଜେ ଦେଖ, ଏ ମାଛ ହେଇଛି ତ ଆଜି। ଆମ ବାବୁ, ଆମର ମିସେସ୍ ଖାଇବାରେ ବହୁତ ଟେନସନ, ପୁରା ସେଣ୍ଟ ଆସୁଛି ତ ସେ ପୁରା ପାରିଲାଣି। ସେ ଖାଇବା ପାଇଁ ବୋଧେ ଭୋକ ହେଇଗଲା। ଏ ବାପରେ, ଚେୟାରରେ ବସିଲା ଖାଇବାର ଲାଗିଛି ବାବୁର ଭାଗ। ଆମ ସୁହାନୀ ମ୍ୟାଡମ ମାନେ ଖାଉଛନ୍ତି, ଆଉ ଆମେ ଏବେ ଖାଇବୁ କିଛି ସମୟ ଗଲା ପରେ। ଆଉ ଏଠି ଆମର ମିସେସ୍ ସାଙ୍ଗେ ଯାଇଛନ୍ତି, ଆଉ ତାଙ୍କେ ମାଛ ବୋଧେ ବାଛୁଛନ୍ତି, କୋଉଠି ମୁଣ୍ଡ, କୋଉଠି ଲାଞ୍ଜ, କଣ ସବୁ ଚେକ୍ କରୁଛନ୍ତି, ଦେଖୁଛନ୍ତି। ଦେଖିପାରୁଥିବେ। ଆଉ ଏବେ ଆମେ ଖାଇବା ପାଇଁ ଯିବୁ କିଛି ସମୟ ଗଲା ପରେ।
ଆପଣମାନେ ଦେଖିପାରୁଥିବେ ଆଉ ଆମେ ଖାଇବାର ଲାଗିଛି ଏବେ ଆମ ବିଶେଷ କରି ଭାତବାର ଲାଗିଛି ବୋଧେ ମୋର ଗୋଟେ ଖାପ ଡବଲ ନେଇ ଗଲା ସେ ବାକି ମତେ ମୋର ବୋଧେ ତାର ବୋଧେ ପସନ୍ଦ ଲାଗେ ଏମିତିଟା ବୋଧେ ତା ଦେଖିନି ଆଉ ଆମେ ଖାଇବାର ଲାଗିଛି ମାଛ ଆଉ ଆଜି ମାଛ ଅଛି ବାବୁ କେମିତି ହଉଛି ବାବୁକୁ ଦେଖିନିଅ ଦେଖ